ଅନ୍ୟ ମୁହଁରୁ ପ୍ରଶଂସା ଆଶା କରନ୍ତୁ ନାହିଁ। ଖ୍ରୀଷ୍ଟରେ ମୋର ପ୍ରିୟମାନେ, ଏ ବର୍ତ୍ତମାନ ଦୁନିଆ ମଧ୍ୟରେ ଯେତେବେଳେ କୌଣସି ଲୋକ ନିର୍ଦ୍ଦିଷ୍ଟ କାର୍ଯ୍ୟ କରେ, ଯେକୌଣସି କାର୍ଯ୍ୟ କରେ ଆଉ ଚାହେଁ ଯେ ସେ କାର୍ଯ୍ୟରେ ତାକୁ ଆଉ କେହି ଜଣେ ପ୍ରଶଂସା କରୁ ବା ସାବାସୀ ଜଣାଉ, କିନ୍ତୁ ଜଗତ ଓଲଟା ଅଟେ। ଆଉ ଯେତେବେଳେ କୌଣସି ଲୋକ ଭଲ କାମ କରେ ଆଉ ସେଇ ଲୋକକୁ ପ୍ରଶଂସା ବଦଳେ ନିନ୍ଦା କରିଥାନ୍ତି ବା କରାଯାଇଥାଏ। କିନ୍ତୁ ଯେତେବେଳେ ଆମ୍ଭେମାନେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରୁ ଆଉ ଯେତେବେଳେ ଆମମାନେ କହୁ ଆମମାନେ ଯେ ଖ୍ରୀଷ୍ଟିଆନ ଅଟୁ, କ'ଣ ଆମ୍ଭମାନଙ୍କୁ ଆମମାନଙ୍କର କାର୍ଯ୍ୟରେ ଅନ୍ୟମାନଙ୍କର ମୁହଁରୁ ପ୍ରଶଂସା ଆଶା କରିବା ଉଚିତ ନା ଅନୁଚିତ? ମୁଁ କହିବି ଅନୁଚିତ ଅଟେ। ଯେତେବେଳେ ପ୍ରଭୁ ଯୀଶୁ କହିଲେ ଯେ ମୁଁ ମନୁଷ୍ୟ ଠାରୁ ଗୌରବ ବା ପ୍ରଶଂସା ଆଶା କରେ ନାହିଁ, ମୁଁ ତ କେବଳ ପରମେଶ୍ୱରଙ୍କର ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ଆସିଅଛି। ଆଉ ଆମେ ଜାଣିଛୁ ଯେ ଯେତେବେଳେ ଫାରୁସୀ ଶାସ୍ତ୍ରୀମାନେ ଆଉ ସର୍ବଦା ତାଙ୍କ କାର୍ଯ୍ୟରେ ପ୍ରଭୁ ଯୀଶୁଙ୍କୁ ବିରୋଧ କରୁଥିଲେ ଆଉ କେବେ ମଧ୍ୟ ଯେ ଉତ୍ତମ କାର୍ଯ୍ୟ କରୁଅଛ ଏପରି କେବେ ପ୍ରଶଂସା କରୁନଥିଲେ, ଛଳନାର ସହିତ କଥାବାର୍ତ୍ତା କରୁଥିଲେ ତାକି ପ୍ରଭୁଙ୍କୁ ଧରିବା ପାଇଁ। ଆଜି ଖ୍ରୀଷ୍ଟରେ ପ୍ରିୟମାନେ, ଆପଣମାନେ ନିଶ୍ଚୟ ଭଲ କାମ କରୁଥିବେ ଆପଣମାନଙ୍କର ବ୍ୟକ୍ତିଗତ ଜୀବନରେ, ପାରିବାରିକ ଜୀବନରେ, କିନ୍ତୁ ଏଥିପାଇଁ ଆପଣମାନଙ୍କ କାମରେ କାର୍ଯ୍ୟରେ ଆଉ କେହି ଲୋକ ପ୍ରଶଂସା କରିବେ ନାହିଁ, ବରଂ ନିନ୍ଦା କରିବେ। ଆପଣଙ୍କୁ ସକାରାତ୍ମକ ନୁହେଁ ନକାରାତ୍ମକ ଦେଖିବେ। କିନ୍ତୁ ଯେତେବେଳେ ଆପଣମାନେ ଗୋଟେ ଭଲ କାମ କରୁଅଛନ୍ତି ଆଉ ସେଇ କାର୍ଯ୍ୟକୁ ଆପଣମାନେ ସର୍ବଦା କରନ୍ତୁ, ଲୋକେ ଆପଣଙ୍କୁ ଭଲ କୁହନ୍ତୁ ଅବା ନ କୁହନ୍ତୁ, ଆପଣଙ୍କୁ ନିନ୍ଦା କରନ୍ତୁ, ପ୍ରଶଂସା ନ କରନ୍ତୁ, ସାବାସ ନ ଜଣାନ୍ତୁ, ତଥାପି ଆପଣ ନିର୍ଦ୍ଦିଷ୍ଟ ସେ କାର୍ଯ୍ୟକୁ ଆଉ ସର୍ବଦା କରିଚାଲିବେ। ଯେହେତୁ ଆପଣଙ୍କୁ ଆଉ କେହି ଜଣ ଅଛନ୍ତି, ସେ ଆପଣଙ୍କୁ ଦିନେ ସାବାସୀ ଦେବେ, ଆପଣଙ୍କୁ ସେ କାର୍ଯ୍ୟର ଆଶୀର୍ବାଦ ପ୍ରଦାନ କରିବେ, ଆଉ ସେ ହେଉଛନ୍ତି ପରମେଶ୍ୱର। ଆମମାନେ ଖ୍ରୀଷ୍ଟଙ୍କର ଲୋକ ଅଟୁ, ଆଉ ସେଥିପାଇଁ ମନୁଷ୍ୟ ଠାରୁ ଆମମାନେ ଗୌରବ ଆଶା କରିବା ନାହିଁ। ଆମମାନେ ଉତ୍ତମ କାର୍ଯ୍ୟ କରିବା, କିନ୍ତୁ ପରମେଶ୍ୱର ଆମମାନଙ୍କୁ ଆଶୀର୍ବାଦ କରିବେ, ପରମେଶ୍ୱର ଆମମାନଙ୍କୁ ଫଳ ଦେବେ। ତ ଆପଣମାନଙ୍କର ବ୍ୟକ୍ତିଗତ ଜୀବନ ମଧ୍ୟରେ ଆପଣମାନେ ଯାହା କିଛି ଉତ୍ତମ କାର୍ଯ୍ୟ କରନ୍ତି ଆପଣମାନେ ନିରନ୍ତର କରିଚାଲନ୍ତୁ, ଆଉ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ଆଉ କେବେ ମଧ୍ୟ ଆପଣମାନେ ଅନ୍ୟମାନଙ୍କ ମୁହଁରୁ ପ୍ରଶଂସା ଆଶା କରିବେ ନାହିଁ। ଯଦ୍ୟପି ଯଦି ଆପଣ ଆଶା କରିବେ, ତାହେଲେ ଆପଣମାନଙ୍କ କାର୍ଯ୍ୟରେ ଆପଣମାନେ ପହଞ୍ଚି ପାରିବେ ନାହିଁ, ଆପଣମାନଙ୍କ କାର୍ଯ୍ୟରେ ଅସଫଳ ହେବେ। ତ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ ଯେ ସର୍ବଦା ଖ୍ରୀଷ୍ଟଙ୍କର ଲୋକ ସର୍ବଦା ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରିବା ବା ଅନ୍ୟମାନଙ୍କ ମୁଖରୁ ବା ମୁହଁରୁ ପ୍ରଶଂସା ଆଶା ନ କରିବା। ପ୍ରଭୁ ଏଇ ବାର୍ତ୍ତା ମାଧ୍ୟମରେ ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଆପଣମାନଙ୍କର କାର୍ଯ୍ୟରେ ଆଉ ସଫଳ କରନ୍ତୁ। ପରମେଶ୍ୱରଙ୍କର ଅନୁଗ୍ରହ ଆପଣମାନଙ୍କର ପ୍ରତି ସହବର୍ତ୍ତୀ ହେଉ। ଆମେନ୍।